ଦିନାତ୍ମକ ପୂଜାର ଆଜି ମହାନବମୀ। ମହାନବମୀରେ ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ମୂଳିଗଡ଼ଠାରେ ଥିବା ଶକ୍ତିପୀଠ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠ। ମା ଉଗ୍ରତାରା ଆଜି ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଦେଶ ତଥା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ମହାନବମୀରେ ମାଆଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହେବ ଏବଂ ସକାଳୁ ଯେଉଁଭଳି ଭାବରେ ନୀତିକାନ୍ତି ଅଛି ମା ଉଗ୍ରତାରାଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମନ୍ଦିରର ପୂଜକମାନେ ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମନ୍ଦିରର ଯିଏ ପୂଜକ ଅଛନ୍ତି ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ମା ଆଜି ସିଦ୍ଧିଦାତ୍ରୀ ବେଶରେ ନବମୀ ତିଥିରେ ଦର୍ଶନ ଦେଉଛନ୍ତି, କେମିତି ନୀତିକାନ୍ତି ଅଛି? ଆଜି ମହାନବମୀରେ ପ୍ରଥମେ ସମସ୍ତ ଭକ୍ତମାନଙ୍କୁ ମୋର ଶାରଦୀୟ ନବରାତ୍ର ଶୁଭେଚ୍ଛା ଶୁଭକାମନା। ମାଆଙ୍କର ଆଜି ସକାଳୁ 4:30 ମାଆଙ୍କର ଦ୍ୱାରପିଠା ନୀତି ହୋଇଥିଲା, ତାପରେ ମଙ୍ଗଳ ଆଳତୀ ଆଳତୀ, ତାପରେ ମାଆଙ୍କର ସ୍ନାନ ଏବଂ ତାପରେ ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। ଆଜି ମା ନବମୀରେ ସିଦ୍ଧିଦାତ୍ରୀ ଭାବେ ପୂଜା ପାଉଛନ୍ତି ଏବଂ ଆଜି ରାତ୍ରରେ ମାଆଙ୍କର ଗୁପ୍ତ ପୂଜା ସହିତ ମାଆଙ୍କର ଶାନ୍ତି ପୂଜା ମଧ୍ୟ ହୋଇଥାଏ। ଆଜ୍ଞା କ'ଣ କହିବେ, କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି, କେଉଁଭଳି ଭାବରେ ବ୍ୟବସ୍ଥା ଅଛି? ଯେହେତୁ ଏଇଟା ଶାରଦୀୟ ନବରାତ୍ର, ଏ ସମୟରେ ଛୁଟି ସମୟ ଏବଂ ଓଡ଼ିଶା ତଥା ଭାରତର ବିଭିନ୍ନ କୋଣ ଅନୁକୋଣରୁ ବହୁତ ସଂଖ୍ୟାରେ ଭକ୍ତ ଆସିଥିଲେ। ପୀଠର ମହତ୍ତ୍ୱ କ'ଣ ଅଛି, ନବରାତ୍ରିରେ ମାଆଙ୍କୁ ଦର୍ଶନ କଲେ କେଉଁଭଳି ଭାବରେ କୋଟି ପୁଣ୍ୟର ଫଳ ମିଳିଥାଏ ମାନେ ବିଶ୍ୱାସ ଅଛି, କେମିତି ଏଠି? ମା ଉଗ୍ରତାରା ପୀଠ ଏକ ସାଧନା ପୀଠ ଏବଂ ତଥା ତନ୍ତ୍ରପୀଠ। ଏଇ ଜାଗାକୁ ଯିଏ ଥରେ ଆସିଥାଏ, ଯିଏ ମନସ୍କାମନା କରିଥାଏ, ସେ ଖାଲି ହାତରେ ଫେରିଥାଏ। ତେଣୁ ଇଏରେ ଏଇ ବିଶ୍ୱାସ ନେଇ ଲୋକ ଆସିଥାନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନିଶ୍ଚିତ ଭାବରେ ଆମେ ତ ମନ୍ଦିରର ପୂଜକଙ୍କର ପ୍ରତିକ୍ରିୟା ନଥିଲେ, ଦେଖନ୍ତୁ ଆମେ ମନ୍ଦିର ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଠିଆ ହୋଇଛନ୍ତି, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ସାନ୍ନିଧ୍ୟ ଲାଭ କରିବେ। କାହିଁକିନା ଯେତେବେଳେ ନବରାତ୍ରିରେ ଆଜି ଯେତେବେଳେ ମା ସିଦ୍ଧିଦାତ୍ରି ବେଶରେ ଦର୍ଶନ ଦେଉଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଦୂର ଦୂରକୁ ଛୁଟି ଆସିଛନ୍ତି। ଆଜ୍ଞା କ'ଣ କହିବେ, ମାଆଙ୍କୁ ଦର୍ଶନ କଲେ? ଜୟ ମା ଦାଦୀ, ଜୟ ମା ଦାଦୀ। ମାଆଙ୍କ ଦର୍ଶନ ପାଇଁ ଭୁବନେଶ୍ୱରରୁ ଆସିଛି, ଆମର କଂଗ୍ରେସ ଟିମି ତରଫରୁ ମୋତେ କହିଲେ କିଛି କହିବାକୁ ଧନ୍ୟବାଦ। ମାଆଙ୍କ ଆଶୀର୍ବାଦ ମୁଁ ବହୁତ 60 କିଲୋମିଟର ଦୂରକୁ ଆସିଛି। ଜୟ ମାତା, ମାଆଙ୍କ ଉପରେ ବିଶ୍ୱାସ ଅଛି? ମାଆଙ୍କ ଉପରେ ମୋର 40 ବର୍ଷ ହେଲାଣି ମୁଁ ଏଠିକି ଆସୁଛି। ଆଜି ମୁଁ ପ୍ରାୟ 40 ବର୍ଷ ମାଆଙ୍କ ପାଖରେ ନିବେଦନ କରୁଛି ଯେ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ। ନିଶ୍ଚିତ ଭାବରେ ଆମେ ଏଇ ମହିଳା ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ନେବା। ମହିଳାମାନେ ମଧ୍ୟ ଲାଇନ୍ରେ ଠିଆ ହୋଇଛନ୍ତି, ମାଆଙ୍କୁ ଦର୍ଶନ କରିବେ। ଆଜ୍ଞା କ'ଣ କହିବେ, କେଉଁଠୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି? ଆଜି ନବରାତ୍ରିର ମହାନବମୀ ତିଥି, ଆଜି ସିଦ୍ଧିଦାତ୍ରି ବେଶରେ ମାଆ ଦର୍ଶନ ହେଉଛନ୍ତି, କ'ଣ କହିବେ? ଆଜ୍ଞା ବହୁତ ଖୁସି ଲାଗୁଛି, ମୁଁ ଭୁବନେଶ୍ୱରରୁ ଆସିଛି, ବହୁତ ଖୁସି ଲାଗୁଛି। ଆଜ୍ଞା କ'ଣ କହିବେ, ଭାବରେ ଆମେ ଯିବା ମନ୍ଦିର ଭିତରକୁ ଯିବା, ମନ୍ଦିର ଦର୍ଶନ ଦେଉଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଅପେକ୍ଷା କରିଛନ୍ତି, ମାନେ ସମସ୍ତଙ୍କ ମନ ଭିତରେ ଏକ ପ୍ରକାର ଆଧ୍ୟାତ୍ମିକ ଭାବ ଆସିଛି। କ'ଣ କହିବେ ଆପଣ, ଆଜି ନବରାତ୍ରି ମାଆଙ୍କୁ ଦର୍ଶନ କରିବେ, କ'ଣ କହିବେ? କ'ଣ ଅନୁଭୂତି ଅଛି ମାନେ ମାଆଙ୍କ ପାଖରେ? ବହୁତ ଅନୁଭୂତି ଅଛି ମାଆଙ୍କର, ମା ବହୁତ ପ୍ରତ୍ୟକ୍ଷ, ଯେତେବେଳେ ଯାହା ଭାବରେ ଆଉ କିଛି ମହିଳା ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, କେଉଁଠୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବେ ଆଜି ନବମୀ ରାତ୍ରି? କ'ଣ କହିବେ, ସିଦ୍ଧିଦାତ୍ରୀ ବେଶରେ ମା ଦର୍ଶନ ଦେଉଛନ୍ତି, ଆପଣଙ୍କୁ ଏଠି ମାଆଙ୍କୁ ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ଧାଡ଼ିରେ ଠିଆ ହୋଇଛନ୍ତି, ଏଠି ସବୁ ବ୍ୟବସ୍ଥା କେମିତି ଅଛି?
ନିହାତି ଭାବରେ ଏ ତ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମନ୍ଦିର ପୂଜକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆମେ ବି ଆଶା କରୁଛୁ ଭକ୍ତମାନେ ପ୍ରତିବର୍ଷ ଏହି ମହାନବମୀ ତିଥିରେ ଏହି ମା ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ ଏବଂ ତାଙ୍କର ଯେଉଁ ମନସ୍କାମନା ଅଛି ମନସ୍କାମନା ପୂରଣ ହୁଏ ଏହା ହିଁ ମା ଉଗ୍ରତାର ସମସ୍ତଙ୍କର ମଙ୍ଗଳ କରନ୍ତୁ ଖୋର୍ଦ୍ଧା ମୂଳିଝରଗଡ଼ ଉଗ୍ରତାର ପୀଠରୁ ବିକ୍ରମକେଶରୀ ସାହୁ ଦର୍ଶନୀ। जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।